ନମସ୍କାର, ମୁଁ ସରିତା। ଆପଣମାନଙ୍କୁ ସରିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟିଏ ବଢ଼ିଆ ରେସିପି ବନେଇବା, ଯେଉଁଟାକି ସବୁ ଓଡ଼ିଆ ଘରେ ବନିଥାଏ, କିନ୍ତୁ ମୁଁ ଗୋଟେ ନୂଆ ଶୈଳୀରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇବି। ଆକୁ ଆପଣମାନେ ଭାତରେ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଡେରି ନକରି ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ବାଇଗଣ ପୋଡ଼ିବା ପାଇଁ ଗୋଟେ ଜାଲି ରଖିନେଇଛି। ମୁଁ ଏଠି ଦୁଇଟି ବାଇଗଣ ନେଇଛି। ଗ୍ରାମ ହିସାବରେ 300ରୁ 400 ଗ୍ରାମ ହେବ। ଏବେ ବାଇଗଣରେ ଭଲ ଭାବରେ ତେଲ ଲଗାଇ ଦେବା, ଯାହାଫଳରେ ବାଇଗଣ ଆମର ପୁରା ନରମ ହୋଇ ପୋଡ଼ି ହେବ। ମୁଁ ବାଇଗଣରେ ତେଲ ଲଗାଇ ଜାଲି ଉପରେ ପୋଡ଼ିବା ପାଇଁ ରଖୁଛି। ମନେ ରଖିବେ ସାଙ୍ଗମାନେ, ବାଇଗଣ ପୋଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଆମେ ଡାଇରେକ୍ଟ ବର୍ଣ୍ଣର ଉପରେ ପୋଡ଼ିବାନି, କାହିଁକି ନା ବର୍ଣ୍ଣର ଆମର କଳା ପଡ଼ିଯିବ। ଏଇଭଳି ଗୋଟେ ଜାଲି ସାହାଯ୍ୟରେ ବାଇଗଣ ପୋଡ଼ିବେ। କିଛି ସମୟ ଏପଟ ସେପଟ କରିଲା ପରେ ମୋର ବାଇଗଣଟି ଭଲ ଭାବରେ ପୋଡ଼ି ହୋଇଯାଇଛି। ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରି ଦେଖୁଛି, ପୁରା ସଫ୍ଟ ଲାଗୁଛି। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ବାଇଗଣକୁ ପୋଡ଼ି ନେଉଛି। ମୋର ଆଉ ଗୋଟିଏ ବାଇଗଣ ଭଲ ଭାବରେ ଏବେ ପୋଡ଼ି ହୋଇଯାଇଛି। ଆମେ ପୂର୍ବରୁ ଯେଉଁ ବାଇଗଣଟି ପୋଡ଼ିକି ରଖିଥିଲେ, ତାକୁ ଆମେ କଭର୍ କରି ନେବା, କାହିଁକି ନା କଭର୍ କରିବା ଦ୍ୱାରା ବାଇଗଣର ଚୋପା ଭଲ ଭାବରେ ଛାଡ଼ିଥାଏ। ମୋର ଏଠି ଦୁଇଟି ବାଇଗଣ ଭଲ ଭାବରେ ପୋଡ଼ି ହୋଇଯାଇଛି। କିଛି ସମୟ ପରେ ବାଇଗଣ ମୋର ଥଣ୍ଡା ହୋଇଯାଇଛି। ମୁଁ ଏବେ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚୋପା ଗୁଡ଼ିକ ବାହାରି ଯାଉଛି। ତାକୁ ଏବେ ଭଲ ଭାବରେ ଚକଟି ନେବା। ମୁଁ ବାଇଗଣକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ଦୁଇଟି ଟମାଟରକୁ କାଟି ନେଇଛି। ଗୋଟିଏ ବଡ଼ ପିଆଜକୁ ମଧ୍ୟ କାଟି ନେଇଛି। ତାପରେ ମୁଁ ଏଠି କିଛି ଧଣିଆ ପତ୍ର ନେଉଛି ଆଉ ଚାରୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ନେଇପାରିବେ। ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତାପରେ ତେଲ ଗରମ ହେବା ପରେ ମୁଁ ଏଠି ଦେଉଛି ହାଫ୍ ଚାମଚ ଗୋଟା ଜିରା। ଜିରା ଫୁଟି ସାରିଲା ପରେ ଏଥିରେ ଦେବା ଏବେ କଞ୍ଚା ଲଙ୍କା। ତାପରେ କାଟି ରଖିଥିବା ପିଆଜକୁ ଦେଇ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଗୋଳେଇ ନେବା। ଏବେ ଆମର ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ଦେବା ଟମାଟର। ଟମାଟର ଦେଇ ସାରିଲା ପରେ ମୁଁ ଏଠି ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଏସବୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଟମାଟର ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଦେବା ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ଏସବୁ ଦେଇ ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ ଦେବା ପୋଡ଼ିକି ରଖିଥିବା ବାଇଗଣ ଭର୍ତ୍ତା। ବାଇଗଣ ଦେଇ ଖଡ଼ିକା ସାହାଯ୍ୟରେ ଏଇଭଳି ଚକଟି ନେବେ। ତାପରେ ଶେଷରେ ଆମେ ଦେବା କାଟି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ପୋଡ଼ା ବାଇଗଣ ଭର୍ତ୍ତା କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ରେଡ଼ି ମଧ୍ୟ ହୋଇଯାଇଛି। ଆକୁ ରୁଟି କିମ୍ବା ଭାତ, ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଏବେ ମୁଁ ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଜୟ ମା ତାରିଣୀ।